ଆଜି ମୁଁ ବନାଇବାକୁ ଯାଉଛି ପଶ୍ଚିମ ଓଡ଼ିଶାର ସବୁଠାରୁ ଫେମସ୍ ରେସିପି ଟମାଟୋ ଖଟା। ଏହାକୁ ବନାଇବା ବହୁତ ସହଜ। ଏହି ଖଟାକୁ ଆପଣମାନେ ଭାତ, ରୁଟି, ଚକୁଳି ସହିତ ମଧ୍ୟ ଖାଇପାରିବେ। ନମସ୍କାର, କୃଷ୍ଣା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଟମାଟୋ ଖଟାର ରେସିପି ବନେଇକି ଦେଖେଇବି। ଆଉ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଟମାଟୋ ଖଟା ବନାଇବା ପାଇଁ ମୁଁ ଏଠି 700 ଗ୍ରାମର ଟମାଟୋ ନେଇଛି। ଟମାଟୋକୁ ଭଲସେ ସିଝେଇକି ତା'ର ଚୋପା ଛଡ଼େଇ ଦେଇଛି ଆଉ ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମେ କେବଳ ଟମାଟୋ ହିଁ ନେଇଛେ, ଆଉ କିଛି ପାଣି ଦେଇନେ। ଏଠି ଟମାଟୋକୁ କେବଳ 2ରୁ 3 ମିନିଟ୍ ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଏମିତି ପ୍ୟୁରି ହେବା ଦରକାର, ତାଠୁ ଅଧିକ ଗ୍ରାଇଣ୍ଡିଙ୍ଗ କରିବେନି। ଏପଟେ ଗୋଟିଏ ଡେକ୍ଚି ନେଇଛି, ସେଥିରେ କିଛି ତେଲ ଦେଇଛି, କିଛି ରିଫାଇନ୍ ତେଲ। ଆପଣ ଯେଉଁ ତେଲ ଖାଉଛନ୍ତି, ସେଇ ତେଲ ଦେବେ। ତା ସହିତ କିଛି ସୋରିଷ ତେଲ ନେବେ। ଟମାଟୋ ଖଟା ରେସିପି ପାଇଁ ସୋରିଷ ତେଲ ବହୁତ ଇମ୍ପୋର୍ଟାଣ୍ଟ ଅଛି ଫ୍ଲେଭର୍ ପାଇଁ। ଫୁଟଣ କରିବା ପାଇଁ ପ୍ରଥମେ ଆମ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ତେଲ ତାତି ଆସିବା ପରେ ସେଥିରେ ଆମେ ଗୋଟେ ସ୍ପୁନ୍ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣଟି ଭଲ ଭାବରେ ଫୁଟି ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ କରିକି ସେଥିରେ ଆମେ କିଛି କଞ୍ଚା ଲଙ୍କା ଦେଇଦେବା। ମୁଁ ଏଠି ଦୁଇଟି କଞ୍ଚା ଲଙ୍କା ନେଇଛି। ତାପରେ କିଛି ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ରଟି ଭଲସେ ସିଝିଗଲା ପରେ କ'ଣ କରିବା? ଆମେ ଆଗରୁ ଯେଉଁ ଟମାଟୋ ପେଷ୍ଟ ରଖିଥିଲେ, ସେଥିରୁ ଗୋଟେ ଡଙ୍କି ଟମାଟୋ ପେଷ୍ଟ ପକାଇଦେବା। ବର୍ତ୍ତମାନ ସେଇ ଫୁଟଣ ଉପରେ କିଛି ସିକ୍ରେଟ୍ ଟିପ୍ସ ପକାଇବା। ସେଥିପାଇଁ ମୁଁ ନେଇଛି 2 ସ୍ପୁନ୍ ଚିନି ଆଉ ଅଧ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଅଧ ସ୍ପୁନ୍ ଲଙ୍କା ଗୁଣ୍ଡ। ଆପଣ ଯେତେବେଳେ ବି ଟମାଟୋ ଖଟା କରିବେ, ତା ପୂର୍ବରୁ ଏମିତି ସିକ୍ରେଟ୍ ଟିପ୍ସ ଆପ୍ଲାଏ କରିଦେବେ ତ ଦେଖିବେ, ଆପଣଙ୍କ ଟମାଟୋ ଖଟା ଟେଷ୍ଟ ହେବା ସହିତ ତା'ର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ପୁରା ଭୋଜି ଷ୍ଟାଇଲ୍ ଆସିବ। ତ ସେଥିପାଇଁ ଆମେ କ'ଣ କରିବା? 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଘାଣ୍ଟିଦେବା। ତା'ର କଲର୍ ପୁରା ଚେଞ୍ଜ ହେଇଗଲା, ପୁରା ରେଡ଼୍ରୁ ବ୍ରାଉନ୍ କଲର୍ ଆସିଗଲା। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଆଗରୁ ଯେଉଁ ଟମାଟୋ ପେଷ୍ଟ କରିକି ରଖିଥିଲେ, ସେ ଟମାଟୋ ପେଷ୍ଟଟା ତାକୁ ପକାଇଦେବା। ତାପରେ 2 ମିନିଟ୍ ଆଉ କଭର୍ ଦେଇକି ରଖିଦେବା। 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ସେଇ ଷ୍ଟେଜ୍ରେ ଆମେ କ'ଣ କରିବା? ଚିନି ନେବା। ଆପଣ ଆପଣ ଟେଷ୍ଟ ଆକର୍ଡ଼ିଂ ଚିନି ପକାଇବେ। ମୁଁ ଏଠି ଗୋଟେରୁ ଅଧ କପ୍ ଚିନି ପକାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆଉ ମୁଁ ଏଠି ଆଗରୁ କିଛି ନଡ଼ିଆକୁ ଗ୍ରେଟ୍ କରି ରଖିଦେଇଥିଲି। ଆପଣମାନେ ମଧ୍ୟ ଆଗରୁ ନଡ଼ିଆ ରଖିଥିବେ ଟମାଟୋ ଖଟାରେ ପକାଇବା ପାଇଁ। ମୁଁ ଏଠି ଅଧା ଫାଳେ ନଡ଼ିଆ କାଟିଛି ଆଉ ତାକୁ ଭଲସେ କୋରି ଦେଇଛି ଏମିତି ଗ୍ରେଟେଡ଼ କରିକି। ତ ଚିନି ପରେ ନଡ଼ିଆ କୋରା ପକାଇବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ପୁଣି ଥରେ ତାକୁ କଭର୍ କରିଦେବେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଟମାଟୋ ଖଟାର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ କଲର୍ କେମିତି ଦେଖାଯାଉଛି, ସେମିତି ଟେଷ୍ଟ ବି ତା'ର ଅଛି। ଆପଣମାନେ ଥରେ ଘରେ ନିଶ୍ଚୟ ଭାବରେ ଟ୍ରାଏ କରିବେ। ଟମାଟୋ ଖଟାର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଆଜିର ଟମାଟୋ ଖଟା ରେସିପି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି। ପୁଣି ଆସିବି ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।